ଜୟ ଜୟ ଶ୍ରୀ ରାଧେଶ୍ୟାମ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆତ୍ମିକ ପ୍ରବାହ ଲିପ୍ସି ଟଚ୍ର ଆଜିର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ତୁ ଏକ ଏମିତି ଲକ୍ଷ୍ୟ, ମୋ ଜୀବନକୁ କରୁ ଚକ୍ଷୁ ଶୂନ୍ୟ। ତୁ ଏକ ଏମିତି ବନ୍ଧୁ, ମୋ ଜୀବନକୁ କରୁ ମିତ୍ରହୀନ। ମୋ ଲେଖାର ତୁ ଲେଖକ, ମୋ କବିତାର ତୁ କବିତ୍ୱ। ବେଳେବେଳେ ସାଜୁ ମୋ ଭାବର ତୁ ଭକ୍ଷକ। ଆମ ଦୂରତାର ତୁ ହିଁ ଦୂରତ୍ୱ। ଏକ ଅସମାହିତ ପ୍ରଶ୍ନ ଯାହା ମୋତେ ଆନ୍ଦୋଳିତ କରେ, ତାହା ହେଉଛି, ମୋ କର୍ମର ଫଳରେ ତୁ ନା ତୁ ଚାହୁଁଥିବା କର୍ମର ଫଳରେ ମୁଁ? ଆଉ ଯାହା ମିଳୁ କି ନ ମିଳୁ, ମିଳିବୁ ତୁ ନିଶ୍ଚୟ ଦିନେ ମୋତେ, ସୁଖ ପରେ ଅବା ଦୁଃଖ ପରେ। ଲାଗୁଛି ସେ ମିଳନ ଲଭିବି ମୁଁ ନିଶ୍ଚୟ ତୋ ଆଶୀର୍ବାଦରୁ ଏଇ ଜୀବନରେ। ଏହା ବି ଲାଗୁଛି ମୋତେ, ହସୁଥିବୁ ତୁ ମୋ ମନ ଜାଣି, କାରଣ ବହି ବୁହାଉ ଥାଉ ତୁହି ତୋ ପ୍ରେମକୁ ମୋର ଏଇ ଛୋଟ ତୁଚ୍ଛ ପ୍ରାଣଟିରେ। ଅନ୍ୟ ଏକ ଚିନ୍ତନ ମୋତେ ପୁଲକିତ କରେ। ନା ମୁଁ ଆସିଥିଲି ଶୂନ୍ୟ ହସ୍ତେ, ନା ମୁଁ ବାହୁଡ଼ିବି ଶୂନ୍ୟ ହସ୍ତେ। ଏଇ ଆସିବା ଆଉ ବାହୁଡ଼ିବା ମଧ୍ୟରେ ନିଶ୍ଚିତ ରୂପେ ସାଉଁଟିବି କିଛି ମୂଲ୍ୟବାନ ମୋର ଦୁଇ ହସ୍ତେ। ତାହା ହିଁ ହୋଇବ ପରଜନ୍ମ ପାଇଁ ପ୍ରାରବ୍ଧ ମୋହର। ସହି ଅପମାନ, ଈର୍ଷା, ଘୃଣା, ନିନ୍ଦା, ପୁଣି ଆହୁରି କେତେ। ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେଶ୍ୟାମ।